ଖୁସି ଖବର ଦେଲେ ପ୍ରଭାତୀ ପରିଡ଼ା। ସୁଭଦ୍ରା ଟଙ୍କାରୁ ବାଦ୍ ପଡ଼ିଥିବା ମହିଳାଙ୍କ ପାଇଁ ବଡ଼ ଖବର। ସୁଭଦ୍ରାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ବାଦ୍ ପଡ଼ିଥିବା 2 ଲକ୍ଷ ମହିଳାଙ୍କୁ ପୁନଃ ଆବେଦନ ଅନାବଶ୍ୟକ। ଆଉ ପୁନର୍ବାର ସେମାନଙ୍କୁ ଆବେଦନ କରିବାକୁ ପଡ଼ିବ ନାହିଁ। ତଥ୍ୟ ଯାଞ୍ଚ ଚାଲିଛି। ଯୋଗ୍ୟ ହେଲେ ସୁଭଦ୍ରା ଟଙ୍କା ଦେବେ ସରକାର। କାଲି ସୁଦ୍ଧା 7000 ହିତାଧିକାରୀଙ୍କ ମତାମତ ସଂଗ୍ରହ। ପିଏମ କିଷାନରେ 2000 ଟଙ୍କା ଖାତାକୁ ଆସିବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ବା ପିଏମ କିଷାନର 20ତମ କିସ୍ତି। ଏନେଇ ବଡ଼ ଘୋଷଣା କଲେ ସରକାର। ତେବେ ବାରାଣସୀରୁ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବା ପାଇଁ ପ୍ରଧାନମନ୍ତ୍ରୀ ମୋଦି 9 କୋଟି 70 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଯିବ 20,500 କୋଟି ଟଙ୍କା। ସମସ୍ତ ଚାଷୀଙ୍କ ମନରେ ପ୍ରଶ୍ନ ଉଠୁଛି, ପରବର୍ତ୍ତୀ କିସ୍ତି କେବେ ଆସିବ? ଅନ୍ୟପକ୍ଷରେ କେନ୍ଦ୍ର ସରକାରଙ୍କ ଯୋଜନାର 20ତମ କିସ୍ତି 2000 ଟଙ୍କା ଅଗଷ୍ଟ 2 ତାରିଖରେ ଚାଷୀଙ୍କ ଆକାଉଣ୍ଟକୁ ପଠାଇବ ବୋଲି ଘୋଷଣା କରିଛନ୍ତି। ମହଙ୍ଗା ହେଲା ଗ୍ୟାସ୍। ରୋଷେଇ ଗ୍ୟାସ୍ ସିଲିଣ୍ଡର ଏବେ ଆହୁରି ମହଙ୍ଗା ହୋଇଯାଇଛି। ଲଗାତାର 2 ମାସ ହେବ ଗ୍ୟାସ୍ ଦାମ ବଢ଼ିବାକୁ ଲାଗିଛି। ଇଣ୍ଡିଆନ ଅଏଲ କର୍ପୋରେସନ ୱେବସାଇଟ ଅନୁଯାୟୀ, ଏବେ ଦିଲ୍ଲୀରେ 14.2 କିଲୋ ନନ୍ ସବସିଡି ରୋଷେଇ ଗ୍ୟାସ୍ ସିଲିଣ୍ଡର ଦାମ 15 ଟଙ୍କା ବଢ଼ିଯାଇଛି। ଯାହା ଉପରେ ଏବେ ସିଲିଣ୍ଡର ଦାମ 605 ଟଙ୍କା ହୋଇଯାଇଛି। ଏହି ବଢ଼ିଥିବା ଦାମ 1 ଅକ୍ଟୋବରରୁ ହୋଇସାରିଛି।